ମଣିପୁରରେ ବିରୋଧୀ ମେଣ୍ଟ INDIA-ର 21 ସାଂସଦ ଇମ୍ଫାଲ ଚୁରାଚାନ୍ଦପୁର ରିଲିଫ କ୍ୟାମ୍ପରେ ପୀଡ଼ିତଙ୍କୁ ଭେଟିଲେ ବିରୋଧୀ ନେତା। ଗ୍ରାଉଣ୍ଡରେ ସ୍ଥିତି ସମୀକ୍ଷା ପରେ ସମସ୍ୟା ସମାଧାନ ନେଇ ସରକାରଙ୍କୁ କରିବେ ସୁପାରିଶ। ଜେଇ ସିଭିଲ ପ୍ରଶ୍ନପତ୍ର ଲିକ୍ ମାମଲା ଆକ୍ସନ ମୋଡ୍ରେ ଓଏସ୍ଏସ୍ସି, କାହିଁକି ଆଜୀବନ ପରୀକ୍ଷାରୁ ବାଦ ଦିଆଯିବନି 55 ପରୀକ୍ଷାର୍ଥୀଙ୍କୁ ସୋ କଜ୍ ନୋଟିସ। ସେପଟେ ପଦାକୁ ଆସିଲା ରାକେଟ୍ରେ ସମ୍ପୃକ୍ତ କନ୍ଧମାଳ ସିର୍ସିପାଙ୍ଗା ସ୍କୁଲ ଶିକ୍ଷକ ଗୋବିନ୍ଦ ତ୍ରିପାଠୀଙ୍କ ଦାମୀ ଗାଡ଼ି ସୌ ଇନୋଭା ଥର୍ ସିଜ୍ କଲା ପୋଲିସ। ରାଜ୍ୟରେ ବିଲୁପ୍ତ ହୋଇଯିବ କି ବାଘ ବଂଶ, 16 ବର୍ଷରେ ଅଧାରୁ ଅଧିକ କମିଲାଣି ସଂଖ୍ୟା। 2006 ଥିଲେ 45, 2018 38, ଏବେ 20। 7 କୋଶିଆରୁ ପାଇଗଲେଣି ଲୋପ। ବ୍ୟାଘ୍ର ଦିବସରେ ଆସିଲା 2022 ଟାଇଗର ସେନ୍ସସ୍, ଦେଶରେ କିନ୍ତୁ ବଢ଼ିଛି ବାଘ ସଂଖ୍ୟା। ଭାରତ ୱେଷ୍ଟଇଣ୍ଡିଜ ଦ୍ୱିତୀୟ ୱାନ୍ଡେ ଟସ୍ ଜିତି ଫିଲ୍ଡିଂ କରୁଛି ଘରୋଇ ଟିମ୍। 97 ରନ୍ରେ ଭାରତ ହରାଇଲା ତୃତୀୟ ୱିକେଟ୍। ମ୍ୟାଚ୍ ଜିତି ସିରିଜ୍ ଆଗୁଆ କବ୍ଜା କରିବା ଲକ୍ଷ୍ୟରେ ମେନ୍ ଇନ୍ ବ୍ଲୁ।